ନମସ୍କାର। ଆଜିର ଆମର ଡିସ୍କସନଟି ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ଆପଣଙ୍କର 20,000 ଶିକ୍ଷୟତ୍ରୀଙ୍କ ପାଇଁ ଭ୍ୟାକେନ୍ସି ଆସିଥିଲା, ତାରି ଏକ୍ଜାମ ପାଟର୍ନ ଆଜି ଆମେ ଡିସ୍କସନ୍ କରିବୁ। ଏକ୍ଜାମ କ'ଣ ରହିବ ଏବଂ କେତୋଟି କ୍ୱେଶ୍ଚିନ୍ ରହିବ ଏବଂ ପ୍ରତିଟି କ୍ୱେଶ୍ଚିନ୍ରେ କେତେ ମାର୍କ ରହିବ ଏବଂ ଟାଇମ୍ କେତେ ରହିବ, ଦେଖନ୍ତୁ ଇଏ ହେଉଛି ଆପଣଙ୍କର ସେଇ ୱେବସାଇଟ୍ର ଆସିଥିବା PDFଟି। ଦେଖନ୍ତୁ ସ୍ୱତନ୍ତ୍ର ରୂପେ osipa.odisha.gov.inରୁ ଆସିଛି। ଭ୍ୟାକେନ୍ସି ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ ଭ୍ୟାକେନ୍ସି ଆପଣଙ୍କର ଯେଉଁ ଆସିଛି 20ଟି ଭ୍ୟାକେନ୍ସି ଆସିଛି। ୱେବସାଇଟ୍ ମଧ୍ୟ ସ୍ୱତନ୍ତ୍ର ରୂପେ ଦେଖନ୍ତୁ 100% ଓରିଜିନାଲ, ଯାହାକି ଇଏ ହେଉଛି ଆପଣଙ୍କର ସେଇ ୱେବସାଇଟ୍। ୱେବସାଇଟ୍ରେ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଯାହାକି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଆସିଛି। 100% ଜେନୁଇନ୍, କୌଣସି ପ୍ରକାର ଫେକ୍ ନାହିଁ ବନ୍ଧୁଗଣ। ଆପଣମାନେ 100% ଦେଖନ୍ତୁ ଆପଣଙ୍କର କ୍ୱେଶ୍ଚିନ୍ ପାଟର୍ନ କ'ଣ ରହୁଛି। ଦେଖନ୍ତୁ ଇଏ ହେଉଛି ଆପଣଙ୍କର ଏକ୍ଜାମର ସେ କ୍ୱେଶ୍ଚିନ୍ ପାଟର୍ନଟି। ପ୍ରଥମ କରି ମୁଁ କହୁଛି ଆପଣଙ୍କର ଯେଉଁ ଏକ୍ଜାମ ଆସୁଛି, ଏକ୍ଜାମକୁ କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ ଦୁଇଟା ପାର୍ଟରେ ଡିଭାଇଡ୍ କରାଯାଇଛି। ଦେଖନ୍ତୁ ଗୋଟେ ହେଉଛି ପାର୍ଟ 1, ଗୋଟେ ହେଉଛି ପାର୍ଟ 2। ପାର୍ଟ 1ରେ ଆପଣଙ୍କର ସବଜେକ୍ଟ ରହିଲା କ'ଣ, ଜେନେରାଲ ଇଂଲିଶ, ଯାହାକି କ୍ୱେଶ୍ଚିନ୍ ରହିବ 10ଟି, ମାର୍କ ରହିବ 20। ଜେନେରାଲ ଓଡ଼ିଆ କ୍ୱେଶ୍ଚିନ୍ ରହିବ 10ଟି, ମାର୍କ ରହିବ 20। ଜିକେ ବା ଜେନେରାଲ ନଲେଜ୍ ଏବଂ କରେଣ୍ଟ ଆଫେୟାର ଉପରୁ କ୍ୱେଶ୍ଚିନ୍ ରହିବ 10ଟି, ମାର୍କ ରହିବ 20। ବୁଝିପାରିଲେ? ସେମିତି ଆପଣଙ୍କର ରିଜନିଂ ଉପରୁ ମନେ ରଖନ୍ତୁ, ରିଜନିଂ ଉପରୁ ଆସିବ କ୍ୱେଶ୍ଚିନ୍ 10ଟି, ମାର୍କ 20। କିନ୍ତୁ ବନ୍ଧୁଗଣ ଏଠି ଯେଉଁ କମ୍ପ୍ୟୁଟର ରହିଛି ଆପଣଙ୍କର, କମ୍ପ୍ୟୁଟର ଉପରୁ ଆସିବ 5ଟି କ୍ୱେଶ୍ଚିନ୍ ଟୋଟାଲ ଉପରେ। ଆପଣଙ୍କୁ କ୍ୱେଶ୍ଚିନ୍ର ମାର୍କ କେତେ ଆସିଯିବ, 10 ମାର୍କ ଆସିବ। ତାହେଲେ ସେମିତି ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଯେଉଁ ସବଜେକ୍ଟଟି ଅଛି, ଚାଇଲ୍ଡ ଡେଭଲପମେଣ୍ଟ ଲର୍ଣ୍ଣିଂ ଆଣ୍ଡ କରିକୁଲମ, ତାର ଆସିଛି ବନ୍ଧୁଗଣ 15ଟି କ୍ୱେଶ୍ଚିନ୍, 30 ମାର୍କ। ତାହେଲେ ଦେଖନ୍ତୁ ଆପଣଙ୍କର ଏଇ ଯେଉଁ ଟୋଟାଲ ମାର୍କ ହେଇଗଲା ବନ୍ଧୁଗଣ, କେତେ ମାର୍କ ହେଲା, 120 ମାର୍କ ହେଲା। କିନ୍ତୁ କ୍ୱେଶ୍ଚିନ୍ କେତୋଟି ହେଇଛି, 60ଟି କ୍ୱେଶ୍ଚିନ୍। ତାହେଲେ ଆପଣଙ୍କର ପାର୍ଟ 1ରେ 60ଟି କ୍ୱେଶ୍ଚିନ୍ କି 120 ମାର୍କ ହେଲା। ବୁଝିପାରିଲେ କ୍ଲିଅରଲି? ସେମିତି ଦେଖନ୍ତୁ ପାର୍ଟ 2ରେ ସବଜେକ୍ଟ ଉପରେ ଆପଣଙ୍କର ଯେଉଁ ରହିବ 40ଟି ରହିବ କ୍ୱେଶ୍ଚିନ୍, କିନ୍ତୁ ମାର୍କ ରହିବ 80। ଏଇଠି ଆପଣଙ୍କୁ ଟିକେ ଅଧିକ କ୍ୱେଶ୍ଚିନ୍ ରହୁଛି, ସେଇଭଳି ମଧ୍ୟ ମାର୍କ ରଖି ଦିଆଯାଇଛି 80 ମାର୍କ। ପେଟାଗୋରୀ, ପେଟାଗୋରୀ ରହିବ 20ଟି କ୍ୱେଶ୍ଚିନ୍, କିନ୍ତୁ ମାର୍କ ଯେଉଁ କ୍ୟାରି କରୁଛି 40ଟି। ତାହେଲେ ଦେଖନ୍ତୁ ମୁଁ ଆପଣଙ୍କୁ ଏଠି ମଧ୍ୟ କହି ରଖୁଛି ଆପଣଙ୍କର ପାର୍ଟ 1ରେ କେତେ ହେଇଥିଲା, 60ଟି କ୍ୱେଶ୍ଚିନ୍ କି 120 ମାର୍କ। ପାର୍ଟ 2ରେ ମଧ୍ୟ ଦେଖନ୍ତୁ 60ଟି କ୍ୱେଶ୍ଚିନ୍ କି 120 ମାର୍କ। ଭଲ ଭଲ ଲକ୍ଷ୍ୟ କରନ୍ତୁ। ତାହେଲେ ଏଠି ଟୋଟାଲ ଆପଣଙ୍କୁ କେତେ ହେଇଗଲା, 120 କ୍ୱେଶ୍ଚିନ୍ କି 240 ମାର୍କ। କିନ୍ତୁ ମୁଁ ଏଠି କହି ରଖୁଛି ଆପଣଙ୍କର ଯେଉଁ ଟାଇମ୍ ରହିଛି 150 ମିନିଟ୍ ବନ୍ଧୁଗଣ ରହିଛି, ତା ଅର୍ଥ 2 ଘଣ୍ଟା 30 ମିନିଟ୍ ରହିଛି। କାହିଁକି ନା 60 ମିନିଟ୍ ହେଇଗଲା ଗୋଟେ ଘଣ୍ଟା, ସେଇ ହିସାବରେ ଆପଣ ମାନେ କାଲକୁଲେସନ କରନ୍ତୁ, ଠିକ ଅଛି। ତାହେଲେ ଆପଣଙ୍କୁ କଣ କରିବାକୁ ପଡିବ, 2 ଘଣ୍ଟା 30 ମିନିଟ୍ ଭିତରେ ଆପଣଙ୍କୁ 120ଟି କ୍ୱେଶ୍ଚିନ୍ ଆନ୍ସର ଦେବାକୁ ପଡିବ, ଯାହାକି ପାର୍ଟ 1 ପାର୍ଟ 2। ବୁଝିପାରିଲେ ଆପଣ ମାନେ? ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ର ମୂଲ୍ୟ ବନ୍ଧୁଗଣ 2 ମାର୍କ। ମୁଁ କହି ରଖିଛି ଆପଣଙ୍କୁ କ୍ଲାସ 1ରୁ କ୍ଲାସ 5 ପର୍ଯ୍ୟନ୍ତ ମୁଁ ବୁଝାଉଥିଲି, ସେମିତି ଆସନ୍ତୁ ଦେଖିବା କ୍ଲାସ 6ରୁ କ୍ଲାସ 8। ଦେଖନ୍ତୁ ଆପଣଙ୍କର ସେମିତି ପାର୍ଟ 1 ଏବଂ ପାର୍ଟ 2 ରହିଛି, ଯାହାକି ଇଂଲିଶ ସବଜେକ୍ଟ ଉପରେ 10ଟି କ୍ୱେଶ୍ଚିନ୍ 20 ମାର୍କ, ଓଡ଼ିଆ ସବଜେକ୍ଟ ଉପରେ 10ଟି କ୍ୱେଶ୍ଚିନ୍ 20 ମାର୍କ, ଜିକେ ଏବଂ କରେଣ୍ଟ ଆଫେୟାର ଉପରେ 10ଟି କ୍ୱେଶ୍ଚିନ୍ 20 ମାର୍କ, ରିଜନିଂ ଉପରେ 10ଟି କ୍ୱେଶ୍ଚିନ୍ 20 ମାର୍କ, କମ୍ପ୍ୟୁଟର ଉପରେ 5ଟି କ୍ୱେଶ୍ଚିନ୍ 10 ମାର୍କ, ଚାଇଲ୍ଡ ଡେଭଲପମେଣ୍ଟ ଲର୍ଣ୍ଣିଂ ଆଣ୍ଡ କରିକୁଲମ ଉପରେ 15ଟି କ୍ୱେଶ୍ଚିନ୍, 30 ମାର୍କ। ସେମିତି ଆପଣଙ୍କର ଟୋଟାଲ କ୍ୱେଶ୍ଚିନ୍ ହେଉଛି 60ଟି ଏବଂ ମାର୍କ ହେଉଛି 120ଟି। କିନ୍ତୁ ମୁଁ ଏଇଠି କହି ରଖିବି କ୍ଲାସ 6 ଯେଉଁ ରହିଛି ଆପଣଙ୍କର, 6ରୁ 8 ପର୍ଯ୍ୟନ୍ତ ଆପଣଙ୍କର ପାର୍ଟ 2ରେ ସବଜେକ୍ଟ ଉପରେ ରହୁଛି 36ଟି କ୍ୱେଶ୍ଚିନ୍, ଯାହାକି 72 ମାର୍କ। ଯଦି ଆପଣ ଲକ୍ଷ୍ୟ କରିବେ ଆପଣଙ୍କର ଏଠି ଥିଲା ସବଜେକ୍ଟ ଉପରେ କ୍ଲାସ 1ରୁ 5 ଉପରେ 40ଟି କ୍ୱେଶ୍ଚିନ୍ କି 80 ମାର୍କ, କିନ୍ତୁ ଆପଣଙ୍କ 6ରୁ 8ରେ ଆପଣଙ୍କର ରହୁଛି 36ଟି କ୍ୱେଶ୍ଚିନ୍ ଏବଂ 72 ମାର୍କ। କିନ୍ତୁ ପେଡାଗୋରୀ ଉପରେ ଆପଣଙ୍କର ଏଇଠି ପୁଣି ବି ଚେଞ୍ଜ ହେଲା, 24ଟି କ୍ୱେଶ୍ଚିନ୍ 48 ମାର୍କ। ତାହେଲେ ଏଠି ଆପଣଙ୍କର ଦେଖନ୍ତୁ 60ଟି କ୍ୱେଶ୍ଚିନ୍ 120 ମାର୍କ। ବନ୍ଧୁଗଣ ବେଶୀ ମୁଣ୍ଡ ଖର୍ଚ୍ଚ କରନ୍ତୁନି, ସେମିତି ଆପଣଙ୍କୁ ସବଜେକ୍ଟ ଯେଉଁ ମୁଁ କହିଲି ସେମ୍ ସବଜେକ୍ଟ, ପାର୍ଟ ମଧ୍ୟ ସେମ୍, ପାର୍ଟ 1 ପାର୍ଟ 2, କ୍ୱେଶ୍ଚିନ୍ ବି ସେମିତି ଆପଣଙ୍କର ସେମ୍, ବଟ୍ କ୍ୱେଶ୍ଚିନ୍ର ଯେଉଁ ମାର୍କ ରହିଛି ସେ ମଧ୍ୟ 2 ମାର୍କ। କେମିତି ଦେଖନ୍ତୁ ଆପଣଙ୍କର 60ଟି କ୍ୱେଶ୍ଚିନ୍ ହେଲା 120 ମାର୍କ, ଇଏ ମଧ୍ୟ ହେଲା 60ଟି କ୍ୱେଶ୍ଚିନ୍ 120 ମାର୍କ। ତାହେଲେ କେତେ ହେଲା ଟୋଟାଲ ହେଇଗଲା 60 60 120 ଏବଂ 120 120 240। ତାହେଲେ ମନେ ରଖନ୍ତୁ ମୁଁ କ'ଣ କହିଥିଲି ଆପଣଙ୍କର କ୍ଲାସ 1ରୁ 5 କେତେ ଥିଲା, 120ଟି କ୍ୱେଶ୍ଚିନ୍ କି 240।
मार्क जहाँ कि 150 मिनिट एटी आपर सेम प्रोसीजर 120 टी क्वेश्चन की 240 मार्क 1300 मिनिट। वीडियो टी बंधुगण भल भाव शुणु स्कीप करूँ ना एवं बुझी न पारे खातारे लिखंतु क्लीयरली बुझंतु जदि भल लगुच आपण मैंने प्लीज चैनल को सब्सक्राइब करूँ कहीं ये वीडियो मुझे आपण मानी खास नहीं आस देखो नेक्स्ट आप जो डिस्कशन रहा मुझे बुझे दूसरी 120 टी क्वेश्चन के आपको होगा के 240 मार्क देखो ये आप 240 मार्क को आपको मिलला टोटाली 150 मिनिट ताल भावंतु 240 केते मिनिट भीतर आपको से क्वेश्चन क्लियर कर 150 मिनिट भीतर किंतु क्वेश्चन संख्या केते 120 ता अर्थ आपण माने एठो जानि परथुए 120 टी क्वेश्चन आमे फेडी देले 150 मिनिट रु आपण मानको रेस्ट मिलिगला 30 मिनिट ता अर्थ आपणको 120 मिनिट रे 120 टी रो आंसर दबाकू पडिवो। तापर बड़का जो 30 मिनिट रहा आपण मानते ये 30 मिनिट की आपण मैंने रिभाइज लगातु बुझानु कौ क्वेश्चन टा छाड़ता डाउट क्लीयर करूँ जोटा को आपशन लिखी ना आंसर थीओरेटिकाली आपूफ पाइन कि तार आंसर पाइपे यही 30 मिनिट भर क्याच करते कि चेषा करूँ आपण मैंने प्रति क्वेश्चन की गोटे मिनिट्रे दवापाई आपण 120 टी क्वेश्चन की 120 मिनिट्रे पारे और 30 मिनिट आपण हाथ में रखत एग्जाम को भल भाव बुझापी छाड़ी क्वेश्चन के आंसर दवापी बंधुगण यहाँ थी आपण मानी मोर एग्जाम पैटर्न केमती आसी ओसेपा वेबसाइट रु ताल मुझे आशा करुच्ची आपने संपूर्ण रूप बुझीपारे जदि भल लगुच मुझे बुझेवा जदि आपने भल बुझीपे प्लीज दयाक मो चेल को सब्सक्राइब करूँ कहीं आपण परिश्रम करपर तो गोटे कर्तव्य मन अच्छे मत गोटे लाइक टे देखें तेल रोज बंधुगण नमस्कार।